ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ମାଲକାନଗିରି ଜିଲ୍ଲା ଖବର ଉପରେ। ଖବର ପୂର୍ବରୁ ଶୁଭେଚ୍ଛୁଙ୍କ ଶୁଭେଚ୍ଛା ବାର୍ତ୍ତା। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ପ୍ରିୟରଞ୍ଜନ ପଣ୍ଡା, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ର ମାଲକାନଗିରି ଜିଲ୍ଲା ପ୍ରତିନିଧି। ପବିତ୍ର ରଥଯାତ୍ରା ଉପଲକ୍ଷେ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୁଁ ଶ୍ରୀ ଗୁପ୍ତ ହରିଜନ, ଭେଙ୍କଟପୁରମ୍ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ। ରଥଯାତ୍ରା ଉପଲକ୍ଷେ ଗ୍ରାମର ସମସ୍ତ ଜନସାଧାରଣ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପବିତ୍ର ଘୋଷଯାତ୍ରା ଅବସରରେ ସିକ୍ପାଲି ଲ୍ୟାମ୍ପସ୍ ପୋଟେରୋ MD ଶ୍ରୀ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ପକ୍ଷରୁ ମାଲକାନଗିରି ଜିଲ୍ଲାର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ଘୋଷଯାତ୍ରା ପାଳିତ ହୋଇଯାଇଛି। ତନ୍ମଧ୍ୟରୁ କାଲିମେଳାର ଘୋଷଯାତ୍ରା ଅନ୍ୟତମ। ଉକ୍ତ ଯାତ୍ରାରେ ରଥରେ ଛେରା ପହଁରା ପାଇଁ ମହାରାଜ ଭେଷ ଧରି ବ୍ଲକ ଅଧ୍ୟକ୍ଷ ଶ୍ରୀ ମାଲାମାଡ଼ି ଯୋଗ ଦେଇଥିଲେ। ସନାତନ ଧର୍ମର ଆଦି ଗୁରୁ ଶଙ୍କରାଚାର୍ଯ୍ୟ କୁହନ୍ତି ଯେ ଛେରା ପହଁରା, ଏ ଛେରା ପହଁରା ପୁଣି କ'ଣ? ବଡ଼ ଦେଉଳନ୍ତ ଠାକୁର ଆସିଲେ, ରଥରେ ବସିଲେ, ରଥ ପ୍ରସ୍ତୁତ, ଠାକୁର ଯିବେ ବଡ଼ ଦେଉଳକୁ, ପୁଣି ଛେରା ପହଁରା କ'ଣ? ଆପଣମାନେ ଜାଣିଥିବେ ଗୋଟିଏ ମହାନ କଥା ଯେ କି ଏଥିରେ ବଡ଼ ପୂଜକ ଶ୍ରୀ ରମେଶ ଚନ୍ଦ୍ର ଦାସ, ପ୍ରକାଶ ଚନ୍ଦ୍ର ଦାସ, ସୁରେଶ ଚନ୍ଦ୍ର ଦାସ, ଅକ୍ଷୟ କୁମାର ପଣ୍ଡା, ସୁନୀଲ ପଣ୍ଡା, ବିଶିକେଶନ ଦାସ ଏବଂ ରଥ କମିଟିର ସମସ୍ତ ସଦସ୍ୟ ପ୍ରମୁଖ ଯୋଗ ଦେଇଥିବା ବେଳେ ଭକ୍ତମାନଙ୍କର ସୁରକ୍ଷା ଭାର କାଲିମେଳା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ରାମପ୍ରସାଦ ନାଗଙ୍କ ତତ୍ତ୍ୱାବଧାନରେ ରଥଟି ଭକ୍ତମାନଙ୍କ ଦ୍ୱାରା ଟଣାଯାଇ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିବା ବେଳେ ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍।